କୁନି ପିଲାଟିଏ ହେଲେ ପ୍ରଚଣ୍ଡ ପ୍ରତିଭା ନିଜ ପାଟି ଓ ହାତ ସାହାଯ୍ୟରେ ବାଦ୍ୟ ପରିବେଷଣ କରୁଛନ୍ତି ଏହି 12 ବର୍ଷୀୟ ବାଳକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଟଖଟିଆ ନୋଡାଲ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢୁଥିବା ଜଗନ୍ନାଥ ନାୟକ ଅତି ସୁନ୍ଦର ଭାବରେ ତାଳ ଓ ଲୟ ସହ ବାଜା ବଜାଇ ପାରୁଛନ୍ତି। ପ୍ରଥମେ ତାଙ୍କ ବାପାଙ୍କ ମୃଦଙ୍ଗ ବାଦ୍ୟ ଶୁଣି ହାତରେ ଅଭ୍ୟାସ କରୁଥିଲେ ସିଏ। ପରେ ସେହି ବାଦ୍ୟ ଶୁଣି ସ୍କୁଲରେ ଶିକ୍ଷକମାନେ ତାଙ୍କୁ ଆହୁରି ବଜାଇବାକୁ କହିଥିଲେ। ଫଳରେ ଧୀରେ ଧୀରେ ଏହା ତାଙ୍କ ଅଭ୍ୟାସରେ ପରିଣତ ହୋଇଥିବା ଜଗନ୍ନାଥ କୁହନ୍ତି। ମୋର ବାପା ଢୋଲ ବଜାସନ୍ ଯେ ମୁଇଁ ସେନୁ ଦେଖିକରି ଛାତିରେ ହାତ ପିଟି କରି ମୁଇଁ ତୁଳେ ପିଟି କରି ବଜାସି। ସ୍କୁଲରେ ବି ମୁଇଁ ଅଭ୍ୟାସ କରସି ହେସି ଶନିବାର ଦିନ ସବେ ଭଲ ହଉଛନ୍ ବୋଲଲେ ଯଦି ମୁଇଁ ବଜାନି। ତୁଳେ ହାତ ନେଇକିରି ସେ ଦେଖିକିରି ଶିକ୍ଷା କରିକିରି ସେ ବଜେଇ ଚାଲି ସେ ଢୋଲ ବି ଖୋଲ ବି ତଲା ପଡ଼ିଯିବା ସେ ହାତ ଖାଲି ବଜାଉଛେ ବାବା ତାର ବିଭିନ୍ନ ପ୍ରକାର ବଜାଉଛେ। ଜଗନ୍ନାଥ ପାଟି ଓ ହାତରେ ବାଦ୍ୟ ବଜାଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ସେ ତାଙ୍କ ପ୍ରତିଭାର ପରିଚୟ ଦେଇଛନ୍ତି। ଶିକ୍ଷକମାନେ ମଧ୍ୟ ତାଙ୍କୁ ସବୁବେଳେ ଉତ୍ସାହିତ କରିଥାନ୍ତି। ଛାତିକୁ ବାଡ଼େଇ ପାଟିରେ ବାଜା ବଜାଉଥିବା ଏହି ଅନନ୍ୟ ବାଦ୍ୟକାର ଯେତେବେଳେ ସମୟ ପାଆନ୍ତି ଏହି ଅଭ୍ୟାସ ହିଁ କରନ୍ତି। ଜଗନ୍ନାଥ ନାୟକ ଆମର ସପ୍ତମ ଶ୍ରେଣୀରେ ପଢ଼ୁଛେ। ଆମର ବିଦ୍ୟାଳୟରେ ଶୈକ୍ଷିକ ଏବଂ ଶୈକ୍ଷିକ ଦିଗ ପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ସେଥିରେ ଆମେ ସୋସିଆଲ ମିଡ଼ିଆରେ ଯେତେବେଳେ ଖବର ପାଇଲୁ ଜଗା ନାୟକକେ ଆମେ ତାକୁ ଲୋକଲୋଚନକେ ଆଣବାର୍ ଲାଗି ବିଭିନ୍ନ ପ୍ରକାର ଆମେ ସ୍ୱାଗତ କଲୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ତାକେ ସାମିଲ କଲୁ ଏବଂ ଜାଣିଲୁ ଯେ ତାର ଭିତରେ ଗୋଟେ ପ୍ରତିଭା ଅଛି ଏବଂ ସେ ପ୍ରତିଭା